ଜୟ ଜଗନ୍ନାଥ। ଆମ ଜୀବନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ର ମାନଙ୍କର ଆମ୍ଭମାନଙ୍କ ଜୀବନରେ ବହୁତ ପ୍ରଭାବ ପଡ଼ିଥାଏ। ଗ୍ରହ ଆଉ ନକ୍ଷତ୍ରରେ ଘଟୁଥିବା ପରିବର୍ତ୍ତନ କାରଣରୁ ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ଆସିଥାଏ। ସମୟ ଅନୁସାରେ ଆମ୍ଭମାନଙ୍କ ଜୀବନରେ ପରିବର୍ତ୍ତନ ଦେଖାଯାଇଥାଏ। କୌଣସି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଖୁସି ଆସିଥାଏ ତ କୌଣସି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଦୁଃଖ ବି ଅନୁଭବ କରିବାକୁ ପଡ଼ିଥାଏ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 5 ଗୋଟି ରାଶିରେ ପରିବର୍ତ୍ତନ ହେବାକୁ ଯାଉଅଛି। ଏହି 5 ଗୋଟି ରାଶିରେ ବ୍ୟକ୍ତିବିଶେଷମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। କ'ଣ ସବୁ ଯୋଗ ରହିଛି, କ'ଣ ସବୁ ପ୍ରାପ୍ତ କରିବେ ଓ ସେମାନଙ୍କ ଜୀବନରେ ଧନ ସମ୍ପତ୍ତିର ଅଭାବ ଦୂର ହେବାକୁ ଯାଉଅଛି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ସେହି 5 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଚାଲନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟଫଳ କ'ଣ କହୁଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ଧନ ପ୍ରାପ୍ତି ହେବାର ଯୋଗ ଲାଗୁଅଛି। ଲମ୍ବା ସମୟରୁ ଲାଗି ଆସୁଥିବା ସମସ୍ତ ଅସୁବିଧା ଦୂର ହେବ ଏବଂ ଲମ୍ବା ସମୟରୁ ଅଟକିଥିବା ସମସ୍ତ ଧନ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କିଛି ନୂଆ ନୂଆ ପରିବର୍ତ୍ତନ, କିଛି ନୂଆ ନୂଆ ଚିନ୍ତାଧାରା ଆସିପାରେ ଏବଂ ଆପଣମାନେ ସଫଳତା ଆଡ଼କୁ ଅଗ୍ରସର ହୋଇପାରନ୍ତି। ଚାଲନ୍ତୁ ଏବେ ଜାଣିବା ମିଥୁନ ରାଶି ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କିଛି ନୂଆ ମୋଡ଼ ନେବାକୁ ଯାଉଅଛି। କିଛି ନୂଆ ଶୁଭ ସମାଚାର ସେମାନଙ୍କୁ ମିଳିବ। ଆଗକୁ ଆସୁଥିବା ସମୟ ଅତି ଉତ୍ତମ ରହିବ। ଆପଣମାନଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ତେଣୁ ଆପଣମାନେ ସଫଳତା ପ୍ରାପ୍ତ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କର ଆଉ ଧନର ଅଭାବ ରହିବ ନାହିଁ। ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭ ଯୋଗ ଆରମ୍ଭ ହୋଇସାରିଛି। ଏହି ଲୋକମାନଙ୍କର ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ଅଧିକ ସୁଖମୟ ଦେଖାଯିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ବିଜନେସ୍ କ୍ଷେତ୍ରରେ କିଛି ଶୁଭ ସମାଚାର ମିଳିପାରେ। ଧନର ଦେବୀ ମା ଲକ୍ଷ୍ମୀଙ୍କର ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅପାର କୃପା ରହିବ। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆୟରେ ବୃଦ୍ଧି ଘଟିବ ଏବଂ ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚାକିରି କ୍ଷେତ୍ର ଏବଂ ଯଦି ଆପଣମାନେ କୌଣସି ସରକାରୀ ଚାକିରି କରୁଛନ୍ତି, ତେବେ ଆପଣଙ୍କର ପଦୋନ୍ନତି ହୋଇପାରେ। ଚାଲନ୍ତୁ ଜାଣିବା ଏବେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହୁଛି ରାଜଯୋଗ। ମା ଲକ୍ଷ୍ମୀଙ୍କର ଅପାର କୃପା ରହିଛି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ, ତେଣୁକରି ଆପଣମାନଙ୍କର ଧନ ପ୍ରାପ୍ତି ହେବାର ସୁଯୋଗ ରହିଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅଟକି ରହିଥିବା ଧନ ମିଳିପାରେ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଖୁସି ଲାଗି ରହିବ ଏବଂ ଆତ୍ମବିଶ୍ୱାସ ବଢ଼ିପାରେ। ଚାଲନ୍ତୁ ଜାଣିବା ଏବେ ମୀନ ରାଶି ବିଷୟରେ। ଗ୍ରହ ଓ ନକ୍ଷତ୍ରର ଏହି ପରିବର୍ତ୍ତନ ଯୋଗୁଁ ମୀନ ରାଶିରେ ରାଜଯୋଗ ଦେଖିବାକୁ ମିଳିବ ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଧନ ପ୍ରାପ୍ତି ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ମଧ୍ୟ ମା ଲକ୍ଷ୍ମୀଙ୍କର ଅପାର କୃପା ଦେଖାଯିବ। ଏହି ରାଜଯୋଗ ମୀନ ରାଶିରେ ବହୁତ ସମୟ ପର୍ଯ୍ୟନ୍ତ ଲାଗି ରହିବ। ଆପଣମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ମାନ ସମ୍ମାନ ଆପଣମାନଙ୍କର ବଢ଼ିପାରେ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଧନ୍ୟବାଦ।